ଦେଖନ୍ତୁ ସାଙ୍ଗମାନେ, ଆଜି ସକାଳୁ ସକାଳୁ ମାମାଲି ଆଜି ତାଙ୍କ ଘରକୁ ବାହାରିଲେଣି ଯିବା ପାଇଁ। ଆଜି ମାମାଲିର ବିଦାୟର ଦିନ। ଦେଖ ମାମାଲି, ମାମାଲିର ଝିଅ ଗଲା ଘରକୁ ଆଜି। ଆଜି ବହୁତ ଏକ୍ସାଇଟ୍ ଅଛ ଆଉ ନା, ଘରକୁ ଯାଉଛ ନା? କେତେ ଖୁସି ଅଛ କହିଲ ଟିକେ? ସୀମା ନାହିଁ, ମୋର ସୀମା ନାହିଁ। କେତେ ଦେଖନ୍ତୁ, ସେ ବେଡିଂ ପତ୍ର ଧରିଛନ୍ତି। କ'ଣ ବେଡ଼ା ଖୋଲିବୁ କି? ଦେଖେ ମାମା ଦିଦି, ଦେଖେ କେମିତି ସବୁ ପୁରେଇ ପୁରେଇ ଧରି ଯାଉଛି। ଦେଖେ କେତେ, ଦେଖେ ତିନିଟା ବ୍ୟାଗ ଧରିଛି। ଏଇଟା ତମ ଘରେ ରହିବ? ଏଥିରେ ବେଡିଂ ପତ୍ର ସବୁ ବାନ୍ଧି ବୁନ୍ଧିକି ଧରିକି ଚାଲିଲେ ଆଉ। କେତେ ଦିନ ରହନ୍ତି ତାଙ୍କର ପୁଣି ଆଉ। କ'ଣ ଅଛି? ଲାଇବ୍ରେରୀ କାର୍ଡ ହେରିକା ସବୁ ଅଛି। ତମ ଘରକୁ ତ ଯିବ ବୋଲି ଖୁସି ପୁରା। ପଚାରିଲେ ମାମା ଦିଦି, କ'ଣ କୁଆଡ଼େ ଯାଉଛ? ଏଇଠୁ କୋଉଥିରେ ଯିବ? ପିତିରେ ଯାଇ ଏଇଠୁ ବସ୍ ଅଛି ଏଠି। ହଁ, ଆଜି ମାମାରି ବିଦାୟ ରାଜନୀ। ଦେଖନ୍ତୁ ମାମାରି ଆଜି କେତେ, ଦେଖିବା ତା ମୁହଁଟା ଦେଖିବା ତମର, ଆଜି କେତେ ଖୁସି ଅଛନ୍ତି ଯିବା ପାଇଁ। ପୁରା ଖୁସି କହିଲେ ନ ସରେ। ହଉ ଯା ମାମା ଦିଦି, ଭାରି ଆଉ ରହିବନି। ହଉ ଯା। ସେ କାନ୍ଦିବ, ତମେ ଦେଖାଯାଏନି ଯା। ସେ କାନ୍ଦିବ, ତମକୁ ତ ଦେଖା ଦିଅ। ସେ କାନ୍ଦିବ, ମୋର ତ ଡାଟା ସରିଯାଇଛି ଆଉ। ହଉ ଯା। ଯାଉଛନ୍ତି ମାମାଲି, ଯାଉଛନ୍ତି। ହଉ ଯା। ହଷ୍ଟେଲକୁ କ'ଣ କହିଲ? ଯାଉଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ସାମଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପଦ୍ମିନୀ ବ୍ଲଗ୍କୁ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ, ଆଉ ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଚାଲନ୍ତୁ, ଆଜିର ଡେରି କରିବା ନା, ଆଜିର ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ, ଫୁଲ୍ ଏନ୍ଜୟ କରିବେ। ତ ଚାଲନ୍ତୁ, ଡେରି କରିବାନି, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ଟାଇମ୍ ଆସିକି ବାଜିଗଲାଣି 8:30। ତ କାଲିର ବ୍ଲଗ୍ଟି ଆରମ୍ଭ ହୋଇଛି ଇଭିନିଂରୁ। ପୂଜା ଆମର ସବୁବେଳେ ମାସ ସାରା, ମାସ ଯାକ ହେଲେ ପୂଜା ହେବ। ତ ଇଭିନିଂରୁ କାଲି ଷ୍ଟାର୍ଟ ହୋଇଛି ଜହ୍ନୁସା। ଆଉ କାଲି ଜହ୍ନୁସା ଆମର କେମିତି ପୂଜା ହେଉଛି, ସବୁଦିନ ମାନେ ଗୋଟେ ଦିନ ତ, ତଥାପି ଯେହେତୁ ଆମ ଘରର ପୂଜାଟା, ତ ସେଥିପାଇଁ ମୁଁ ସବୁବେଳେ ଆପଣମାନଙ୍କୁ ସେୟାର୍ କରିବାକୁ ଚାହୁଁଛି। ଆଉ ଆଜି ସକାଳୁ ମନଟା ଭଲ ଲାଗୁନି, ତ ଆଜି ସବୁ ଜେଜୁଆଡ଼େ ସବୁ ପଳେଇବେ, ମାମାଲି ଆଜି ପଳେଇବେ, ଇଏ ପଳେଇବେ, ସମସ୍ତେ ଆଜି ପଳେଇବେ ଘରୁ। ତ ଆଉ ଭଲ ଲାଗୁନି, ଆଜି ଘରଟା ପୁରା ଖାଁ ଖାଁ ଲାଗିବ, କିଛି ବି ଭଲ ଲାଗୁନି, ମନଟା କିଛି ଭଲ ଲାଗୁନି। ତ ଦେଖନ୍ତୁ, ମୁଁ ଗାଧୋଇ ପାଧୋଇ ଖାଇନି ପର୍ଯ୍ୟନ୍ତ, ବସିଛି ଥିତର ହେଇକି, ଆଉ ଭଲ ଲାଗୁନି ମନଟା। ତ କ'ଣ କରାଯିବ, ସମସ୍ତେ ଜେଜା ଯିବ, ମାମାଲି ଯିବେନି କିଛି ଦିନ ପାଇଁ ତାଙ୍କ ଘରକୁ। ଆଉ ଘରକୁ ଆସିଲେ ଯାଇକି ସେ ଆସିବେ ଯାଇକି ଦଶହରା ପୂର୍ବରୁ, ଦଶହରା ପୂର୍ବ ଦିନ ଆସିବେ। ତ ଏମିତି 7-8 ଦିନ ତାଙ୍କ ଗାଁରେ ରହିବେ। ଆଉ ଯେହେତୁ ଛୁଆଟା ଥିଲା ଘରେ, ଭଲ ଲାଗୁଥିଲା, ଘର ପୁରା ଚହଳ ଲାଗୁଥିଲା। ଆଉ ମାନେ ଯେତେବେଳେ ମନ ଦୁଃଖ ଥିବ ବି ସେ ଆମ ଘରକୁ ଆସିଲେ, ଘରକୁ ପଳେଇ ଆସିବ, ବୁଝେଇଦେବ, ମନଟା ହାଲକା ଲାଗେ। ଆଉ ଏମିତିଆ ପିଲାଟେ ମିଳିବେନି, ବହୁତ ବଢ଼ିଆ ପିଲା, ଆମ ଘର ପରିବାର ସହିତ ପୁରା ଚଳିଯାଇଛି, ନିଜ ଛୁଆ ଭଳିଆ ପୁରା, ନିଜ କହନ୍ତିନି ପୁରା ନିଜ ଝିଅ ଭଳିଆ ପୁରା ଆମ ଘରେ ରହିଗଲା। ଆଉ ଆମକୁ ଲାଗେନି ବି ସେ ଯେମିତି ମାନେ
बाहर छुआ के लगे निज झीला पूरा निज झीला कौन मानते निजर निजर भाया पूरा आम घर रहीगला तो से पल भल लगुनि जमा क्या मन भल ना झील मन दुख कर पुह मन दुख कर समस्त मन दुख कर मन भल ना तो सी जा सत आठ दिन आसवे आ देखा जाऊ कौन कौन हो पल तो भल लगुन सब मनटा दुख लगुच कौन कर चलतु डेरी कर आज ब्लग दिन जाकर केमती कौन हो तो मो भिड समस्ते जोड़ी रही था आ दिन जाकर केमती कौन हो देखु था चलतु जीवा मामले जी आ देखा जाऊ केमती सी एक्साइट अच्छा घर को जीप बहुत खुशी जना पड़ती तो चलत देखिए मामाली जार को आ मुहर मानने खुशीटा केमी कौन अच्छी तो चलत आपण मानक देखी दीटा कड़े गले जन आज दिन पांच दिन आज ना कोड़े आज पांच दिन है पूजा पानी आज पुणी कची कची आ शेष लास्ट दशहरा पूर्व आई तम आई हजार मान तम हजार मत कह आसने गोटे मटी आरी गोटे मटी अच्छे कर
लक्ष्मी पूजा जाइए ढेकाना आनते झुणा झुआर भूत प्रत्येक के हीरो हैं ना नकारात्मक फल है बस।